ଚଚରାଭଟାରେ ଗଞ୍ଜେଇ ବୋଝେଇ ଟାଟାସୁମୋ ଗାଡ଼ି ଦୁର୍ଘଟଣାଗ୍ରସ୍ତ ଚାଳକ ଗୁରୁତର ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା ଅନ୍ତର୍ଗତ ଚଚରାଭା ଗ୍ରାମ ନିକଟରେ ଏକ ଗଞ୍ଜେଇଭର୍ତ୍ତି ଟାଟାସୁମୋ ଗାଡ଼ି ଦ୍ରୁତଗତିରେ ଯାଉଥିବା ବେଳେ ଡ୍ରାଇଭର ଭାରସ୍ୟାମରେ ଏକ ଘରେ ଧକ୍କା ଦେଇଥିଲା ଫଳରେ ଡ୍ରାଇଭର ଗୁରୁତର ହୋଇପଡ଼ିଥିବା ବେଳେ ଘଟଣାର ଖବର ପାଇ ଲାଠୋର ପୁଲିସ୍ ପହଞ୍ଚି ଗଞ୍ଜେଇଭର୍ତ୍ତି ଟାଟାସୁମୋ ଗାଡ଼ି ଥାନାକୁ ଆଣି ଅଧିକ ତଦନ୍ତ ରଖି ଡ୍ରାଇଭରକୁ ପାଟନାଗଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଯାଇଛି ଆଜି ଏକ ଟାଟାସୁମ ଓଡ଼ି ଶୂନ ତିନି ଏଫ୍ ତିନି ଛଅ ଦୁଇ ତିନି ଗଞ୍ଜେଇ ଭର୍ତ୍ତି ଗାଡ଼ି ଦ୍ରୁତଗତିରେ ଆସି ଏକ ଘର ଉପରେ ମାଡ଼ିଯାଇଥିଲା ଯାହାଫଳରେ ଘର ଭାଙ୍ଗି ଯାଇଥିବା ଜଣାପଡ଼ିଛି ଘରେ ଶୋଇଥିବା ଲୋକମାନେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଗାଡ଼ି ଚାଳକକୁ ଗୁରୁତର ଅବସ୍ଥାରେ ପାଟନାଗଡ଼ ମେଡ଼ିକାଲରେ ଭର୍ତ୍ତି କରାଯାଇଛି ଲାଠୋର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି ପାଟନାଗଡ଼ରୁ ଅନାଗ ସେଠଙ୍କ ରିପୋର୍ଟ ଏକାମ୍ର ନ୍ୟୁଜ୍